ବିମ୍ବିସାର ହେଲେ ଅଜାତ ଶତ୍ରୁମାନେ ଯାହା କରନ୍ତି ମୁଁ ଠିକ୍ ସେୟା କରୁଛି। ଇଞ୍ଜେକ୍ସନ ରେଡି କର। ଓକେ ଓକେ। एसी रूम में बगाई दो। आओ भाई। कौन ड्यूटी हो? सही की बोली। ना। अपा। उठा जीवा। एसी रे सोइबो। आउ उठिले थाना को जाई हम भाई भौणी को नारे लिखित आकारे कंप्लेन करिवो। आ ताको तामको जेल आइसिबो। उठो ए धरबो। मुंबई लेकिन बुढ़ाटा भूल नहीं बा ना किसी गोटे କରିବାକୁ मते सीधा मुंबई रो दुबई पड़े हां किसी गोटे କରିବାକୁ हम आगे नमस्कार तमे अभिराम दास दिदी गुरु आसे अशोक बाबू झिया सहित मो झियर बाहर प्रस्ताव ए ताको काम सहित झियर कथा कहली ताको पुଅ सहित मो झियर बाहर प्रस्ताव ले अभिराम दास मने पड़ला नहीं क्या हां मने पड़ला अभिराम दास तू बाबू का कुछ नहीं हमारा की बाहर बढ़िया दरकार नहीं बा चल हमें बोलेगा चल हां अरे हां बोलेगा तू हां तू से पिला को भला खबर नहीं मु भला खबर नहीं आगु मध्ये केते थर हम घर को जिबा आसिया करे अरे घरसाचा देखिलो आसे पिला के देखिले एक थर के तो मनटा खुशी हे जीव मौसा मते तो फोन कर दिए चलो मु जाई अपन पाखे पहुंच जाई खाली एते कष्ट कर काई आस्ते किसी खराब होबे नि मौसा अदर चाली दिला खबर सुन छाड़ला परे माउस को सामना करी मोर जमा साहस होतानी मौसा माउस के दे छुनी भला भला देखो बहुत बड़ा हमर बाहर करियोनी आ बोले अरे रह तू से भला भाई ओ भला भाई तू रह अरे घर एमिति घरे बदमाशी बा
ଭାଗ୍ୟରେ ଥିଲେ ମିଳେ। ସବୁ ମନ୍ଦିରରେ ଜଗନ୍ନାଥ ନଥାନ୍ତି ବାବା। ଏମିତି କିଛି କିଛି ମନ୍ଦିର ଅଛି ଯେଉଁଥିରେ ଚଣ୍ଡୀ ଚାମୁଣ୍ଡା ମାନେ ପୂଜା ପାଆନ୍ତି। ଏ ବାବା ସେ ହେଲେ ତ ପିଲା ସେ ଭାରି ଭଲ ପିଲା, ସୁଧାର ପିଲା। ହଁ ଭାଗ ଛୁରୀ ମା ପିଆଜ କାଟିଥିବାର ତୁ ଦେଖିଛୁ ବାବା। ସେ ଭାଗ ଛୁରୀ ମୁଣ୍ଡ କାଟିବାର ତୁ ଦେଖିଲୁ ବାବା। କଣ କହୁଛୁ ମୁଁ ତ କଥା କିଛି ବୁଝିପାରୁନି। ଆରେ ମୁଁ କହୁଛି ପରା ଏଠି ବାହାଘର ହେଇପାରିବନି। ହେଇପାରିବନି। ଏମାନେ ତାକୁ ମାରିଦେବେ ବାବା। ଆରେ ତୁ ଭାଇ ନା ଶତ୍ରୁ? ଆରେ ଅମୃତା ଯଦି ତୋ ନିଜ ଭଉଣୀ ହେଇଥାନ୍ତା ତାହେଲେ କଣ ତୁ ଏକଥା କହିପାରିଥାନ୍ତ? ମଉସା ଏ ବାବୁ ଜଣକ କିଏ? ମୁଁ ତ କାହିଁ ଆଙ୍କୁ ଆଗରୁ କେବେ ଦେଖିନି। ଇଏ କଣ ଆପଣଙ୍କ? କେହି ନୁହେଁ, ବାପା ମା ନଥିବା ଅନାଥ ପିଲାଟା ରାସ୍ତା କଡ଼ରେ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା କରୁଥିଲା। ମୋରି ଦୟାରୁ ଆମରି ଘରେ ରହୁଛି, ଆମରି ଏଇଠି ଖାଉଛି, ଦାଣ୍ଡ ପିଣ୍ଡାରେ ଶୋଉଛି। ତା କଥା କିଛି ଧରିବେନି ବାବୁ, ତା କଥା କିଛି ଧରିବେନି। ଆହୁରି କହ ମତେ କାଟବାର କହ କି ସାରା କହ କି ଅଳିଆ କିଆ କହ କି ଅଳିଆ କଥାରେ ପଡ଼ିଥିବା କୁକୁର ବୋଲି କହ। ମୁଁ କହିଦଉଛି ଦେବା ମୋ ଭଉଣୀର ବାହାଘର ଏଇ ସରକାରୀ କଥାରେ ମୁଁ କେବେ ବି କରେଇଦେବି। ଭାଇ ରାଗିଛନ୍ତି ମାନେ ଏ ବାହାଘର ଆଉ ହେଇପାରିବନି। ଦୟାକରି ଆପଣମାନେ ଆସନ୍ତୁ। ଏଇ ତ। ତୋର ଝିଅର ବାହାଘର ହେଇଛି ହେଲେ ତାକୁ ପ୍ରତ୍ୟେକ ମୁହୂର୍ତ୍ତରେ ଏ ସାପ ବାଗା ବିଶ୍ୱ ତାକୁ ସହିବାକୁ ପଡ଼ିବ ଲୋ ବା। ମନେ ରଖି ବାହାଘର ନହେଲେ ମୋ ଘଣ୍ଟା ମରିଯିବ। ଆଉ ତୁ ତାକୁ ନା ମନେ ଡାକୁଛୁ? ଏଇଟା ବିଷ ଖାଇବ। ମୁଁ ବି ବିଷ ଖାଇଯାଏ। କାହିଁକି ଏମିତି ହବ? କାହିଁକି ନା ତୋ ଭଉଣୀ ଅନୁ ପିଲାର ମା ହେବାକୁ ଯାଉଛି। এই কথাটা ଗାଁ ଗାଁରେ ପ୍ରକଟ ହେଇସାରିଲା ପରେ କିଏ ବାହା ହବ ତାକୁ? କିଏ ବାହା ହବ? ମତେ କ୍ଷମା କରିଦିଅ ବାବୁ। ମୋ ଭୁଲ ପାଇଁ ବାହାଘର ଭାଙ୍ଗି ଦେଇ ଚାଲି ଯାଉଥିଲି ବାବୁ।